ଆସନ୍ତା 14/1/2020 ତାରିଖ ଦିନ ଓଦନାସ୍ଥିତ ହରିନଗର କମ୍ୟୁନିଟି ହଲ୍ ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସୁରତରେ ରହୁଥିବା ସମସ୍ତ କୁର୍ମୀ ଭାଇ ଓ ଭଉଣୀମାନଙ୍କର ମହାବନ୍ଧୁ ମିଳନ ଓ ପରିଚୟ। ସମସ୍ତ କୁର୍ମୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କି ବହୁ ସଂଖ୍ୟାରେ ଯୋଗଦାନ ଦେଇ ସଭାକୁ ମଣ୍ଡିତ କରନ୍ତୁ। SMC କମ୍ୟୁନିଟି ହଲ୍ ହରିନଗର 3 BRC ମନ୍ଦିର ଆଗ ଦକ୍ଷେଶ୍ୱର ନଗର ସପ୍ତଶୃଙ୍ଗୀ ମନ୍ଦିର ଗଳି ପାଣ୍ଡିଆସରା ସୁରତ। ଆଜିର ସଭାରେ ଆମର କୁର୍ମୀ ସମାଜର ମିଟିଂରେ ନିଷ୍ପତ୍ତି ହେଲା ଯେ ଆସନ୍ତା 14 ତାରିଖରେ ଆମର ଯେଉଁ ସମ୍ମିଳନୀ ହେବାକୁ ଯାଉଛି ମହାସମ୍ମିଳନୀ ତାର ସବୁ ନିଷ୍ପତ୍ତି ହୋଇଗଲା। ଆଜିର ଏ ବୈଠକରେ ପ୍ରବାସୀ ଓଡ଼ିଆ କୁର୍ମୀ କ୍ଷେତ୍ରୀୟ ସମାଜ ତରଫରୁ ଅନ୍ତିମ ଚରଣର ବୈଠକ ଆଜି ହେଲା, ଯେଉଁଟାକି ଆମର 14/1/2020 ଆମର ଗୁଜୁରାତରେ ରହୁଥିବା ସୁରତରେ ଭିତରେ ରହୁଥିବା ସମସ୍ତ କୁର୍ମୀ ଭାଇମାନଙ୍କର ଏକ ବିଶିଷ୍ଟ ସ୍ନେହ ମିଳନ ମହାସମ୍ମିଳନୀ ହେବାକୁ ଯାଉଛି। ତା'ର ସମ୍ପୂର୍ଣ୍ଣ ବିବରଣୀ ଆଜିର ମିଟିଂରେ ନିଷ୍ପତ୍ତି କରାଗଲା। ଲୋକଙ୍କର ଏକାଗ୍ରତା କେମିତି ହେବ, ଲୋକଙ୍କର ପରିଚୟ କେମିତି ହେବ, ଲୋକଙ୍କ ମଧ୍ୟରେ ସ୍ନେହ ଭାବ କେମିତି ହେବ, ଲୋକଙ୍କର ଶିକ୍ଷାଗତ କେମିତି ବଢ଼ିବ, ଲୋକଙ୍କର ସ୍ୱାସ୍ଥ୍ୟଗତା କେମିତି ବଢ଼ିବ, ଜଣେ ଜଣଙ୍କର ପରସ୍ପର ଭିତରେ ଆନନ୍ଦ କେମିତି ବଢ଼ିବ, ଏସବୁ ବିଷୟରେ ଆମର 14 ତାରିଖର ମିଟିଂ ପାଇଁ ଆଜି ପ୍ରତିଶ୍ରୁତି ନିଆଗଲା। ପ୍ରତ୍ୟେକ ବିଭାଗକୁ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ବଣ୍ଟନ କରାଗଲା ଆଉ ସମସ୍ତେ ହସଖୁସିର ସାଥେ ଉଲ୍ଲାସ ସାଥେ କାର୍ଯ୍ୟକ୍ରମକୁ ପୁରା କରିବା ପାଇଁ ଆଗେଇ ଯାଉଛନ୍ତି। ନମସ୍ତେ, ନମସ୍କାର। ଆଜି ଯେଉଁ ଆମର ସଭା ରଖାଯାଇଥିଲା ଜଗନ୍ନାଥ ମନ୍ଦିରରେ, ଆମର କୁର୍ମୀ ଭାଇମାନେ ଯେଉଁ ରହୁଛନ୍ତି, କାହାର କ'ଣ ଅସୁବିଧା ହେଲା, କ'ଣ କାହାର ହେଲା, କିଏ ସାହାଯ୍ୟ କରୁନାହାନ୍ତି, ଆମେ ପରସ୍ପରକୁ ଚିହ୍ନିବା, ସେଇଠାରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଆମର ତାରିଖ ନିର୍ଦ୍ଦିଷ୍ଟ ହୋଇଯାଇଛି, 14/14 ଆମର ମିଟିଂ ହେବ। ଆଉ ସମସ୍ତ ଓଡ଼ିଶା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସେଦିନ ଯୋଗ ଦେବେ। ଜୟ ଓଡ଼ିଶା କୁର୍ମୀ କ୍ଷେତ୍ରୀୟ ସମାଜ, ଆମେ ଫାଷ୍ଟଗିରି 14/1/2020 ଆରମ୍ଭ କରୁ। ସମସ୍ତ ଓଡ଼ିଶାର କୁର୍ମୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନଙ୍କୁ ଆମର ଅନୁରୋଧ, ଆମେ ଗୋଟିଏ ବନ୍ଧୁ ମିଳନ କରିବାକୁ ଚାହୁଁଛୁ। ନମସ୍କାର, ମୁଁ ଚିନ୍ତାମଣି ପ୍ରଧାନ। କହିବାର ଉଦ୍ଦେଶ୍ୟ କି ଆମର ଆସନ୍ତା 14/1/2020 ତାରିଖ ଦିନ ଆମର ହରିନଗର 3 ପାଖରେ ଦକ୍ଷେଶ୍ୱର ନଗର କମ୍ୟୁନିଟି ହଲ୍ରେ ଆମର ଗୋଟେ ପ୍ରବାସୀ ଓଡ଼ିଶା କୁର୍ମୀ ସମାଜର ଗୋଟେ ମହାସମ୍ମିଳନୀ ହେବାକୁ ଯାଉଛି। ତେଣୁ ଆମ ସମସ୍ତ ଓଡ଼ିଶାର ଭାଇ ଭଉଣୀ, ମା ବାପା ଯିଏ ଅଛନ୍ତି, ବନ୍ଧୁବର୍ଗ ସମସ୍ତେ ସେଇଠି ଉପସ୍ଥିତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ଆଜିର ସଭା ଏଥିପାଇଁ ରଖାଯାଇଛି ଯେ ଆମେ ଏଠି କୁର୍ମୀ ସମାଜର ଯେତେ ସବୁ ଲୋକ ରହୁଛୁ ସୁରତରେ, ସେମାନେ ଏକାଗ୍ରିତ ହେବେ ଆଉ ସଂଗଠିତ ହୋଇ ସବୁ କାର୍ଯ୍ୟ କରିବେ। କୁର୍ମୀ ସମାଜ ଥାଇ ବି ଆମେ ଜାଣିପାରୁନି କେଉଁଠି ଅଛନ୍ତି, କିଏ ଅଛି, କିଏ କେଉଁ ଜାତି ବୋଧେ, କିଛି ଜାଣିପାରୁନି। ସମସ୍ତେ ଏକା ସାଙ୍ଗରେ ମିଶିଲେ ସମସ୍ତଙ୍କର ଗୋଟେ ସଂଗଠନ ହେବ, ସମସ୍ତଙ୍କ ଚିହ୍ନା ପରିଚୟ ହେବ, ସେଇ ଜରିଆରେ ଆମେ ଆଗକୁ ବଢ଼ିପାରିବା। ଆରେ ଆମ କୁର୍ମ ସମାଜର ଗୋଟେ ସମ୍ମିଳନୀ ରଖାଯାଇଛି, ସେଠି ଆସିବାକୁ ସମସ୍ତଙ୍କୁ ଅନୁରୋଧ। ମୁଁ କହିବାର ଅର୍ଥ, ଆମ ସମାଜର ସୁରତରେ କୁର୍ମୀ ସମାଜର ଯେଉଁ ଭାଇମାନେ ରହୁଛନ୍ତି, ଯୁବ ସଂଗଠନ ହୋଇ ଆମେ କିଛି ସମାଜକୁ ଆଗକୁ ନେବା ଆଉ ପରସ୍ପରରେ ଚିହ୍ନିବା, ପରସ୍ପର ସାହାଯ୍ୟ କରିବା ଉଦ୍ଦେଶ୍ୟ ହେଉଛି ଏହା। କୁର୍ମ ସମାଜର ମହାସମ୍ମିଳନୀ କରିବା ପାଇଁ 14/1/2020 ହରିନଗର କମ୍ୟୁନିଟି ହଲ୍ରେ କରାଯାଇଛି। ଆମର କୁର୍ମ ଭାଇମାନେ ସମସ୍ତେ ଯେମିତି ସେଇଠି ଆସି ସମସ୍ତେ ଆନନ୍ଦ ଉପଭୋଗ କରିବେ। ଅଖିଳ ଭାରତୀୟ କୁର୍ମୀ କ୍ଷେତ୍ରୀୟ ସମାଜର ଆମର ଆସନ୍ତା 14/1/2020 ସମ୍ମିଳନୀ କରାଯାଉଛି ହରିନଗର 3 କମ୍ୟୁନିଟି ହଲ୍, ସେଠାରେ ସମସ୍ତେ ଯୋଗ ଦେବେ।